ବନ୍ଦଇ ସାରଳା ମାଗୁ ପଦ କହି ଦେ, କଣ୍ଠେ ବସି ପଦ ମାଗୋ କହି ଦିଅ ବେଗେ। ଗାୟକ ଚିନ୍ତିଲେ ମା ତୋଷରେ ଦେଉ ଗଳା, ଗାୟକ ଚିନ୍ତିଲେ ମା ବାଦ୍ୟରେ ଅନର୍ଗଳା। ସରିଗଲା ଆଶା ମା ତବ ନାମ ଗାଇ, କରେ କୃପା ଦୃଷ୍ଟି ଯେ ମା ଦିଅ ନାହିଁ। ବ୍ରାହ୍ମଣ ବୈଷ୍ଣବ ଯେତେ ଅଛନ୍ତି, ସମସ୍ତଙ୍କୁ ପ୍ରଥମେ ମୁଁ କର ଯୋଡ଼ୁଛି। ଗାଇବା ବେଳେ ଯଦି ହୋଇବ ବିସରଣ, ସେହି ବିସରଣ ପଦକୁ କରିବେ ମାର୍ଜନ। ଆଗରୁ ମୋହରି ମାନ୍ୟ ହେ ସୁଜନେ, ଆଗରୁ ମୋହରି ମାନ୍ୟ। ଶୁଣ ହେ ଭାଇ ମାନେ ଡେରି ନ କନ, କହିବା ପାଇଁ ଯାହା ଭାବିଛି ମନ। ତ୍ରିପୁର ସୁନ୍ଦରୀ ହରଣ ଶୁଣନ୍ତୁ ଡେରି କନ। ଦୈବରେ ସେ ରାଜା ସୁରସେନ ନୃପତି, ଅନେକ ଦାନ ଧର୍ମ ରାଜା କରନ୍ତି। ସାନ ରାଣୀ ନାମ ତାଙ୍କ ଅଟେ ସୁକାନ୍ତି, ନାଥ ପାଦ ତଳେ ବସି କରଇ ବିନତି। ମୋ ଅନ୍ଧାର ଘର ହେବା ପାଇଁ ଉଜ୍ଜଳ, ଗୃହକୁ ସୁନ୍ଦର ଥିଲେ ସିନା କୁମର। ମାତ୍ର କର୍ମ ଲେଖା ହେ ନାଥ କିଏ କରିବ ଆନ, ମହାସତୀ ସତୀ ପତି ସେବାରେ ମନ। ଈଶ୍ୱରଙ୍କୁ କେତେ ଦିନ ରାଣୀ ସେବା କରିଲେ, କର୍ମ ଲେଖାକୁ ସେ ଜିଣି ନ ପାରିଲେ। ଅତ୍ୟନ୍ତ ସୁନ୍ଦରୀ ଏକ କନ୍ୟା ଜନମ, କନ୍ୟାକୁ ଦେଖି ଯେ ରାଜା ପ୍ରତିଦିନ ପୁତ୍ର ସମ ପାଳନ କରନ୍ତି ରାଜନ। ଦିନକୁ ଦିନ ଏଣେ ଯାଉଛି ବିତି, ରାଜନବରରେ ବଢ଼ଇ ଚନ୍ଦ୍ରମୁଖୀ। ଅନେକ ବେଦ ବିଦ୍ୟା ଝିଅ ଜାଣିଛି। ଶୁଣ ହେ ଭାଇ ମାନେ ଡେରି ନ କନ, ଏହିପରି ବିତି ଗଲା କିଛି ଦିନ। 12 ବର୍ଷ ଝିଅକୁ ଆସି ହେଲା ପୁନ। ଏ ଯୋ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଅଛି, ଗୋଟିଏ ଚାଉଳରେ ତାକୁ ବିଧାତା ଗଢ଼ିଛି। ତାକୁ ତ୍ରିପୁର ସୁନ୍ଦରୀ ବୋଲି ନାମ ଦେଇଛନ୍ତି। ଏହିପରି କିଛି ଦିନ ବିତିଗଲା, ରାଜନବରରେ ସେଇ ଝିଅ ଥିଲା। 12 ବରଷ ଆସି ହେଲା ପୂର୍ଣ୍ଣ, ଝିଅର ହୋଇଗଲା ନବ ଯୌବନ। ଚନ୍ଦ୍ରବଦନ ଦୈବ ଲେଖା କିଏ କରିବ ଆନ? ଦୈବରେ ଏକ ଦିନ ଶନିବାର ହୋଇଛି, ଶନିବାର ଦିନ ପୁଣି ଗ୍ରହଣ ଲାଗିଛି। ସେଦିନ ପୁଣି ଅମାବାସ୍ୟା ହୋଇଛି, ଦୈବରେ ସେ ଝିଅ ହୋଇଲା ପୁଷ୍ପବତୀ। ସର୍ବପଣ୍ଡିତକୁ ଡାକିଲେ ରାଜନ, ଗୋଟିଏ ବୋଲି ମୋର କନ୍ୟା ରତନ। ଭଲ ମନ୍ଦ କିଛି କୁହ ହେ ବ୍ରାହ୍ମଣ। ଏକୋଇଶିଆ ଗୋଷ୍ଠୀ ବ୍ରାହ୍ମଣ କାଟିଲେ, ଝିଅର ଶୁଭ ଲଗ୍ନକୁ ଯୋଗ କଲେ। ରାଜାଙ୍କ ଆଗେ ସର୍ବ ବୁଝାଇ ଦେଲେ। ଶୁଣ ହେ ନରପତି, ପଡ଼ିଲା ଯେ ବିପତ୍ତି। ଶନିବାର ଦିନ ଯେ ଗ୍ରହଣ ଲାଗିଅଛି, ଝିଅକୁ ଆସି ହେଲା 11 ମାସ ଗଣ୍ଡ ଦୋଷ। ଏ ଝିଅ ଯଦି ତୁମ ଘରେ ରହିବ, ତାହେଲେ ବାପା ମା ସମସ୍ତେ ମରିବ। ସୁନ୍ଦରୀ ଝିଅ ବୋଲି ଯଦି ଲୋଭ କରିବ, ଯୋ ରାଜା ପୁଅର, ଯୋ ରାଜା ପୁଅ ଝିଅର ହସ୍ତ ଧରିବ, ବିଭାରାତ୍ର ନ ପୂରୁଣୁ ସେ ପୁଅ ମରିଯିବ। ଏକଥା ରାଜା କେବେ ଆନ ନହିବ। ଶୁଣ ହେ ଭାଇ ମାନେ, ଡେରିଣ ଦୁଇ କନ। ବିକଳେ କାନ୍ଦିଲେ ରାଣୀ ମହାମାଇ, ଦୈବ ଜନ୍ମ ଦେଇଥିଲୁ କିମ୍ପାଇଁ? ପୁଅ ନାହିଁ ବୋଲି ଗୋଟେ ଝିଅ ମୋର, କେଡ଼େ ବଡ଼ ଦଣ୍ଡ ଦେଲ ହେ ଦାମୋଦର, ହେ ଜଗମୋହନ। ରହିଲେ ଘରେ ମରିବେ ରାଜନ, ସେଇଥିପାଇଁ ସର୍ବମାତା କଲେ କ୍ରନ୍ଦନ। ରାଗରେ ଜର୍ଜର ଯେ ରାଜା ହୋଇଲେ, ଝିଅର ପାଶରେ ଉପସ୍ଥିତ ହେଲେ। ଚଣ୍ଡାଳୁଣୀ କିମ୍ପାଇଁ ଜନ୍ମିଥିଲୁ ବୋଇଲେ। ଏଣେ ବାପାର ଝିଙ୍ଗା ଶିବାଣୀକୁ ଶୁଣିଲା, ସର୍ବମାତାଙ୍କ ପାଦ ତଳେ ବନ୍ଦିଲା। ମାଗ ମୁଁ ଆଉ ନ ରହିବି ବୋଇଲା। ମୁଁ ରହିଲେ ସିନା ମରିବେ ପିଅର, କିସ ହେବ ତୁମ ଠାରେ ମୋ ଦରକାର? 12 ଘଣ୍ଟ ରାତି ସେଦିନ ହୋଇଅଛି, କାନ୍ଦିଲା ବିକଳରେ ପୁଣି ରାଜା ଦୁହିତି। କୁଆଡ଼େ ଯିବି ଆହେ ଜଗମୋହନ, କୁଠେ ମହାପ୍ରଭୁ, କୁଠେ ମହାପ୍ରଭୁ ଯାଇ ମୁଁ ହାରିବି ପ୍ରାଣ? ଜଳ ଭିତରେ ମନୁଷ୍ୟ ଯଦି ପ୍ରାଣ ହାରିବ, ବେଙ୍ଗ ରୂପରେ ଦଇବ ଦେବ ଜନ୍ମ। ଗଛରେ ଦଉଡ଼ି ଦେଇ ଯିଏ ହାରିବ ପ୍ରାଣ, ମର୍କଟ ଯୋନିରେ ଦଇବ ଦେବ ଜନ୍ମ। ବିଷ ଖାଇ ମନୁଷ୍ୟ ଯେବେ ପ୍ରାଣ ହାରଇ, ସର୍ପ ଯୋନିରେ ତାକୁ ଜନ୍ମ ଦିଅଇ। କେତେ ପୁଣ୍ୟ ବଳେ ମନୁଷ୍ୟ ଜନ୍ମ, ମର୍ତ୍ତ୍ୟରେ ଦିଅନ୍ତି ତାକୁ ଭଗବାନ। ଝିଅ ବୋଇଲା ମୁଁ କୁଠିକି ଯିବି, କିପରି ନିଜ ଜୀବନ ତେଜା କରିବି? ଅନ୍ଧାର ରାତି ମୁଖ ମୁଖ ନ ଦିଶଇ, ବାଘ ଭାଲୁ ମାନେ ଯେ ଗର୍ଜନ କରନ୍ତି। ଡାକିଲା ସର୍ବମୟ ସର୍ବମଙ୍ଗଳା, ତୁମ୍ଭେ ନ ରଖିଲେ ମାଗ ମୋ ବୁଡ଼ିବ ଭେଳା। ରାଜନବରରୁ ଝିଅ ପଳାଇ ଗଲା। ଶୁଣ ହେ ଭାଇ ମାନେ, ଡେରିଣ ଦୁଇ କନ। ଝିଅ ପହଞ୍ଚିଲା ଯାଇ ଘୋର ନିର୍ଜନ ବନ। ଗଜ ଅରଣ୍ୟରେ ଯାଇ ଝିଅ ବସିଲା, ପ୍ରାଣ ବିକଳରେ ଝିଅ କ୍ରନ୍ଦନ କରିଲା। ବ୍ରହ୍ମାଙ୍କର ପୁତ୍ର ନାରଦ ମହର୍ଷି ସେ ଦିନକୁ ଆକାଶ ମାର୍ଗରେ ଯାଆନ୍ତି। ଝିଅ କାନ୍ଦିବାର ଶୁଭିଗଲା କନ, ମନ ଯାନରୁ ତଳକୁ ଓହ୍ଲି ଗଲେ ବ୍ରହ୍ମାନନ୍ଦନ। କାହାର ଦୁହିତା ମା କାହାର ମନହାରୀ, କାହିଁକି ବନସ୍ଥରେ ବସି କାନ୍ଦୁଛୁ ସୁନ୍ଦରୀ? କିସ ତୋର ନାମ, କେଉଁ ଦେଶେ ଘର, ଆଉ କି ବିପଦ ପଡ଼ିଛି ମା କହ ମୋ ଆଗର। ଝିଅ ସେତେବେଳେ କର ପତ୍ର ଯୋଡ଼ିଲା, କଳିଙ୍ଗ ଦେଶେ ମୋର ଘର ବୋଇଲା। 11 ମାସ ଲାଗିଛି ଗଣ୍ଡ ଦୋଷ, ଘରେ ରହିଲେ ବାପା ମା ସମସ୍ତେ ମରିବ। ସେଇଥିପାଇଁ କାନ୍ଦୁଛି ଏ ନିର୍ଜନ ବନ। ହେ ନାରଦ ମହର୍ଷି ଦିଅନ୍ତୁ କହିଣ, କୁଠେ ଯାଇ ମୁଁ ହାରିବି ପ୍ରାଣ? ତ୍ରିପୁର ବାରତା ତ ଆପଣ ଜାଣନ୍ତି, ବୁଦ୍ଧି ବତାଇ ମତେ ଦିଅ ତପସ୍ୱୀ। ନାରଦ ବୋଇଲେ, ମାଲ, ତୁ ଚିନ୍ତା ନ କର, ସେଇଥିପାଇଁ ମୁଁ କରିବି ପ୍ରତିକାର। ଏମିତି ଗଣ୍ଡଦୋଷ ଯୋଉ ଝିଅକୁ ଲାଗିଥିବ, ସେ ଯଦି ଗଙ୍ଗା ନଦୀରେ ବାରୁଣୀ ପାଳିବ, ତାହେଲେ ତାର ଦୋଷ ମା ଖଣ୍ଡନ ହେବ। ଆଜକୁ ତ ମା ଦୈବରେ ବାରୁଣୀ ପଡ଼ିଛି, ଆଉ ଲକ୍ଷ ଲକ୍ଷ ଲୋକ ମା ଗଙ୍ଗାକୁ ଯାଆନ୍ତି। ତୁ ମଧ୍ୟ ଲୋକ ସଙ୍ଗେ ମା ଗଙ୍ଗାକୁ ଯିବୁ, ଗଙ୍ଗା ନଦୀରେ ଯାଇ ମା ବାରୁଣୀ ପାଳିବୁ, ତାହେଲେ ତୋର ଦୋଷ ମା ହେବ ଖଣ୍ଡନ। ଆହୁରି ଗୋଟିଏ କଥା ମା, ରଖିଥା ମନ। ଗଙ୍ଗା ନଦୀ ତଟ ଯୋ ବାଂଶ ବଟ ମୂଳେ ବସିଥିବୁ ମା ତୁ ମନ ଆନନ୍ଦରେ, ତୋ ପାଇଁ ମୁଁ ଆଣିଦେବି ଏକ ସୁନ୍ଦର ପତି। ତୁ ବାଞ୍ଛା ବଟ ମୂଳେ ବସିଥିବୁ ମୋ ଦୁହିତି। ଝିଅ ବୋଇଲା, ଶୁଣ ନାରଦ ତପୋଧନ, ଯୋ ପୁରୁଷ ହସ୍ତ ଦେବୀଟି ମୁଁ ଧରିଣ, ରାତ ନ ପାହୁଣୁ ତାକୁ ଘେନି ଯିବ ଯମ। ନାରଦ ବୋଇଲେ, ମାଲ, ତୁ ଚିନ୍ତା ନ କର, ସେଇଥିପାଇଁ ମୁଁ କରିବି ପ୍ରତିକାର। ଏତିକି କହି ଋଷି ଗଲେ ପଳାଇ। ଝିଅ ଗଙ୍ଗା ନଦୀ ତଟକୁ ଚଳିଲା ସେହି। ଗଙ୍ଗା ନଦୀରେ ଯାଇ ସ୍ନାନ କଲା, ଦୈବରେ ସେଦିନ ବାରୁଣୀ ପଡ଼ିଥିଲା। ସ୍ନାନ ସରିଲା, ବଟ ମୂଳେ ଯାଇ ନାରଦଙ୍କ ପଥକୁ ସେ ଅଛି ଅନାଇ। ନାଟୁଆ ନାରଦ ମନ ଯାନରେ ବସିଲେ, ଝିଅର ପାଇଁ ବର ପାତ୍ର ଖୋଜିଲେ। କେରଳ, କନ୍ନୌଜ, ଅଙ୍ଗବଙ୍ଗ, କଳିଙ୍ଗ, ମଗଦେଶରେ ଯାଇ ପହଞ୍ଚିଲେ ବ୍ରହ୍ମାସୁତ। କୋଉଠେ ଋଷି ଝିଅ ପାଇଁ ବର ପାତ୍ର ନ ଦେଖନ୍ତି, ମଣିପୁରରେ ଋଷି ଗଲେ ପହଞ୍ଚି। ଅର୍ଜୁନର ପୁତ୍ର ନାମ ବବୁ ବାହାନ, 18 ବର୍ଷର ସୁନ୍ଦର ନନ୍ଦନ। ଚିତ୍ରାଙ୍ଗଦା ନାରଦକୁ ଦେଖିଲେ, ହେ ବାବୁ ମାନେ ପ୍ରଣିପାତ ହେଲେ, ଦିବ୍ୟ ଆସନରେ ନେଇ ବସାଇଲେ। କହନ୍ତି ଚିତ୍ରାଙ୍ଗଦା, ଶୁଣ ନାରଦ ମହର୍ଷି, ମୋ ସ୍ୱାମୀ ଅର୍ଜୁନ କେଉଁଠାରେ ଅଛନ୍ତି? ନାରଦ ଦେଲେ କହି, ଶୁଣ ଗୋ ମହାମାଇ, ଦ୍ୱିତୀୟ ବନବାସେ ଅର୍ଜୁନ ଥିଲେ ରହି। ଆଜକୁ ତ ମା ଦୈବରେ ବାରୁଣୀ ପଡ଼ିଛି, ବାରୁଣୀ ସ୍ନାନ ପାଇଁ ଆସିଥିବେ କିରତି। ତୁ ଯିବୁ ମା ଗଙ୍ଗା ନଦୀ ତଟ, ସଙ୍ଗରେ ନେବୁ ପୁତ୍ର ବବୁ ବାହାନ। ସେଠାରେ ଦେଖିବୁ ତୋର ସ୍ୱାମୀ ଅର୍ଜୁନ। ଶୁଣି ଚିତ୍ରାଙ୍ଗଦା ମନ ଛନ ଛନ ହେଲା, ଆଉ ବବୁ ବାହାନକୁ ସତୀ ଡାକିଲା। ମୋ ଅନ୍ଧ ଲହୁଡ଼ିରେ ମୋର ଆଶାର ବାଡ଼ି, ଗଙ୍ଗା ନଦୀ ତଟକୁ ଯିବା ଚାଲରେ ଶଙ୍ଖାଳି। ତକ୍ଷଣେ ଶୁକ ଜାନୁ ଜୋତିଲା ବବୁ ବାହାନ, ଏଣେ ଜନନୀ କି ବିମାନେ ବସାଇଣ। ଆକାଶ ମାର୍ଗରେ ଯାନ ନେଲା ସେ ଉଡ଼ାଇ, ଯାନ ଯାଇ ପହଞ୍ଚିଲା ଗଙ୍ଗା ତଟେ ଯାଇ। ଶୁଣ ହେ ଭାଇ ମାନେ, ଡେରି ନ କର, ଚିତ୍ରାଙ୍ଗଦା ନଦୀରେ କରଇ ସ୍ନାନ। କିନ୍ତୁ ଅର୍ଜୁନର ପୁତ୍ର ନାମ ବବୁ ବାହାନ, ସ୍ନାନ କରିବାରେ ପୁଅର ନାହିଁ ମନ। ଯାତ୍ରୀମାନଙ୍କୁ ବୁଲି ବୁଲି ଦେଖଇ। ସାଙ୍ଗସାଥୀ ଦେଖିଲେ ଥଟ୍ଟା ପରିହାସ ହୋଇ। କିନ୍ତୁ ଧନୁର୍ବାଣଟିକୁ ସେ ହସ୍ତରେ ଧରିଛି। ବଟ ମୂଳେ ଅର୍ଜୁନ ପୁତ୍ର ଗଲା ପହଞ୍ଚି। ଲକ୍ଷ ତାରା ମେଳେ ଚନ୍ଦ୍ର ଦିଶନ୍ତି ଯେମିତି, ଲୋକ ଗହଳିରେ ଏ ଯୋ ରାଜା ଝିଅଟି, ଚନ୍ଦ୍ରମୁଖଟି ତାର ଶୁଖି ଯାଇଛି। ମଥା ପୋତି ଝିଅ ବଟ ମୂଳେ ବସିଛି। ଯେବେ ଦେଖିଦେଲା ବାବୁ ବବୁ ବାହାନ, ପୁଅର ମନ ହୋଇଲା ଛନ ଛନ। କେଉଁ ଦେଶେ ଘର, କିସ ୟାର ନାମ, କାହିଁକି ମଥା ପୋତି ବସିଛି ଏ ବଟ ମୂଳର? ଧନୁର୍ବାଣଟିକୁ ସେ ତଳେ ଥୋଇଦେଲା। ହସି ହସି ଯାଇ ଝିଅକୁ ଏ ପୁଅ ପଚାରିଲା, କହରେ ଗୋରୀ ଚନ୍ଦ୍ରବଦନ, ଆଗେ କେଉଁ ଦେଶେ ଘର, କିସ ତୋର ନାମ? ଝିଅ ସେତେବେଳେ କର ପତ୍ର ଯୋଡ଼ିଲା, କଳିଙ୍ଗ ଦେଶେ ମୋର ଘର ବୋଇଲା। ତ୍ରିପୁର ସୁନ୍ଦରୀ ଅଟେ ମୋହରି ନାମ। ପଚାରଇ ଝିଅକୁ ପୁଣି ବବୁ ବାହାନ, କାହିଁକି ମଥା ପୋତି ବସିଛୁ ଏ ବଟ ମୂଳର? ଝିଅ ବୋଇଲା, କର୍ମ ଲେଖାକୁ ମୁଁ ଜିଣି ନ ପାରିଲି। ରାଜା ଘରେ ବାବୁ ହେ ଜନ୍ମ ହୋଇଥିଲି। 11 ମାସ ଲାଗିଛି ଗଣ୍ଡ ଦୋଷ, କହିଗଲେ ଆସି ଏ ବ୍ରହ୍ମାଙ୍କ ସୁତ। ଆସିଥିଲି ଗଙ୍ଗାକୁ ମୁଁ ସ୍ନାନ ପାଇଁ, ସେଇଥିପାଇଁ ବସି ମୁଁ ଚିନ୍ତାରେ କାନ୍ଦଇ। ବବୁ ବାହନ କହଇ, ଶୁଣରେ ନାରୀ, ମୋର କନକ ଗୋରୀ, ମତେ ବର୍ଣ୍ଣମାଳାକୁ ଦିଅରେ ସୁନ୍ଦରୀ। ମୁଁ ଅର୍ଜୁନର ପୁତ୍ର, ନାମ ବବୁ ବାହାନ। ତୋର ରୂପ ଯୋଗ୍ୟ ବର ଅନୁରୂପେ ମୁଁ ଜାଣ। ଝିଅ ବୋଇଲା, ସେଥିପାଇଁ ଚିନ୍ତା ନ କର ହେ କୁମର। କର୍ମ ଲେଖା ଆପଣ ଜାଣି ନାହାନ୍ତି ମୋର। ଦୈବରେ ଏକ ଦିନ ଶନିବାର ହୋଇଥିଲା। ଶନିବାର ଦିନ ପୁଣି ଅମାବାସ୍ୟା ହୋଇଥିଲା। ସେଦିନ ପୁଣି ଗ୍ରହଣ ଲାଗିଥିଲା। ଦୈବରେ ମୋହର ପୁଷ୍ପବତୀ ହେଲା। ତେଣୁ ଯୋ ରାଜା ପୁଅ ମୋର ହସ୍ତ ଧରିବ, ବିଭାରାତ୍ର ନ ପୂରୁଣୁ ସେ ପୁଅ ମରିଯିବ। ଟିକିଏ ହସି ଦେଲା ଶୁଣି ବବୁ ବାହାନ, ଏମିତି ବିଧାତା କେବେ କି କରେ ଲିଖନ? ନାରୀର ଜଣେ ପୁରୁଷ ହସ୍ତ ଧରିବ, ବିଭାରାତ୍ର ନ ପୂରୁଣୁ ସେ ପୁଅ ମରିଯିବ। ମରଣକୁ କେବେ ଡର ନାହିଁ ମୋର। ମତେ ବର୍ଣ୍ଣମାଳା ଦିଅ ଏ ନଦୀ ତୀର। ସେଇଥିପାଇଁ ସଖୀ ତୁ ଚିନ୍ତା ନ କର। ଯମ ଯାତନାକୁ କେବେ ମୋ ଡର ନାହିଁ। ଯମ ମୋର ବଡ଼ ବାପା ଲେଖାରେ ହୋଇ। ଆହେ, ସୂର୍ଯ୍ୟଙ୍କ ବୀର୍ଯ୍ୟରୁ ଯୁଧିଷ୍ଠିର ଜନ୍ମ। ସୂର୍ଯ୍ୟଙ୍କର ପୁତ୍ର ଆଜ୍ଞା ଅଟଇ କର୍ଣ୍ଣ। ସୂର୍ଯ୍ୟଙ୍କର ପୁତ୍ର ପୁଣି ଦୈବରେ ଯମ। ଯଦି ବବୁ ବାହାନକୁ ଯୁଧିଷ୍ଠିର ବଡ଼ ବାପା ହେବ, ସେ ଲେଖାରେ ଯମ ମଧ୍ୟ ବଡ଼ ବାପା ହେବ। ଆଗ ବଡ଼ ବାପା ହୋଇ ଯଦି ପୁତୁରାକୁ ମାରିବ, ଜନ ଜଗତରେ କେତେ ନିନ୍ଦା ପାଇବ। ଝିଅକୁ କେତେ କଥା ସେ ଦେଲା ଭୁଲାଇ, ଅବଳା ନାରୀ ଜାଣି ପାରିଲା ନାହିଁ। ବରଣମାଳାକୁ ଝିଅ ହସ୍ତେ ଧଇଲା, ହସି ହସି ପୁଅ ଗଳାରେ ଲମ୍ବାଇଲା। ଯେବେ କହୁଅଛି ବବୁ ବାହାନ, ଆସ ସହି, ଏବେ ନେଇଯିବି ତତେ ମୁଁ ବିମାନେ ବସାଇ। ତ୍ରିପୁର ସୁନ୍ଦରୀ କହଇ ଯେ ଗିର, ମୋତେ ନେଇଗଲେ ଅନ୍ୟାୟ ହୋଇବ ତୁମ୍ଭର। ତୁମ୍ଭଙ୍କୁ ତ ଦଇବରେ ଅଳ୍ପ ବୟସ, ମୁଁ ମଧ୍ୟ ଦେଖୁଛ ଜଣେ ପିଲା ଲୋକ। କିସ ଭାବିବେ ଜାଣିଲେ ମା ବାପ? ତୁମର ଆଉ କିଏ ଯଦି ଗଙ୍ଗାକୁ ଆସିଥିବ, ସେ ସମ୍ମତ କଲେ ମୋତେ ଆପଣ ନେବ। ବବୁ ବାହାନ କହଇ, ମୋର ମା ଆସିଛି, ଆଉ ନଦୀ ସେ ପାରିରେ ସ୍ନାନ କରନ୍ତି। ଝିଅ ବୋଇଲା, ତୁମେ ମାକୁ ଡାକି ଆଣ, ସେ ଆସିଲେ ତୁମ ସଙ୍ଗେ ମୁଁ ଯିବି ଚାଲିଣ। ଆହେ, ମାକୁ ଡାକିବାକୁ ବବୁ ବାହାନ ଗଲା, ଶୁଣ ହେ ଭାଇମାନେ ଏଥର ଯାହା ହେଲା। ଆଲୋଚନା କରୁଥିବେ ବନ୍ଧୁ ମୋହର, ଭାରତ ପୁରାଣର ଏ ସମାଚାର। ଇନ୍ଦ୍ର ରାଜା ପୁତ୍ର ନାମ ଚିତ୍ରସେନ, ସେ ମଧ୍ୟ ଆସିଥିଲା ଗଙ୍ଗାକୁ କରିବାକୁ ସ୍ନାନ। ସ୍ନାନ ସରିଲା, ଚିତ୍ରସେନ ଗଲା, ବଟମୂଳକୁ ଟିକେ ଅନାଇ ଦେଲା। ସ୍ୱର୍ଗପୁରେ ଯେତେ ନାରୀ ନୃତ୍ୟ କରନ୍ତି, ରମ୍ଭା ଆଉ ଉର୍ବଶୀ, ଏମାନଙ୍କୁ ସିନା ଏ ପୁଅ ଦେଖିଛି, କିନ୍ତୁ ତ୍ରିପୁର ସୁନ୍ଦରୀ ପରି ଦୈବ ପୁରୁଷ କେତେ ଦିନେ ବସି ଗଢ଼ିଥିବ ଦୈବ। ଆଖି ବୁଲାଇ ନ ପାରିଲା ଚିତ୍ରସେନ, ବୋଇଲା, ଧନରେ କିସ ତୋର ନାମ? ମୁଁ ଇନ୍ଦ୍ରଙ୍କ ନନ୍ଦନ, ମୋ ନାମ ଚିତ୍ରସେନ। ତତେ ବିଭା ହେବା ପାଇଁ ମୋ ବଳୁଛି ମନ। ଝିଅ ବୋଇଲା, ଶୁଣ ହେ ଇନ୍ଦ୍ରଙ୍କ ନନ୍ଦନ, ତୁମ୍ଭେ ନ ଆସୁଣୁ ଅର୍ଜୁନ ନନ୍ଦନ, ତାହାଙ୍କ ଗଳାରେ ବରଣମାଳା ଦେଇ ପତି ଅନୁରୂପେ ତାଙ୍କୁ ବରିଲି ମୁହିଁ। ସତୀ ନାରୀମାନଙ୍କର ଗୋଟିଏ ପତି, ଦ୍ୱିତୀୟରେ ବରିଲେ ଯେ ନର୍କେ ପଡ଼ନ୍ତି। କେତେ ମନା କଲେ ପୁଅ ନ ମାନିଲା, ପାମର ଚିତ୍ରସେନ ବଳତ୍କାର କଲା, ଯାନ ଉପରେ ନେଇ ବସାଇ ଦେଲା। ଏଣେ ବିକଳେ କାନ୍ଦଇ ତ୍ରିପୁର ସୁନ୍ଦରୀ, ମୋତେ ରକ୍ଷା କର ବିପଦରୁ ଶ୍ରୀହରି। କୁଆଡ଼େ ଗଲ ନାଥ ବବୁ ବାହାନ? ଚୋରାଇ ନେଉଛି ମୋତେ ଚିତ୍ରସେନ। ବ୍ୟର୍ଥ ହୋଇଯିବ ମୋର ନାରୀ ଜନମ। ଏଣେ ମାକୁ ଧରି ବଟ ମୂଳେ ବବୁ ବାହାନ ପହଞ୍ଚି ବଟ ମୂଳେ ଖୋଜିଲେ ଦୁଇ ଜଣ, ଆଉ ସେହି ଝିଅ ସେଠାରେ ନାହିଁ। ଇନ୍ଦ୍ରପୁତ୍ର ଝିଅକୁ ନେଲାଣି ଚୋରାଇ। ଆହେ ବାବୁ ମାନେ, ବାରମ୍ବାର ଖୋଜେ ଅର୍ଜୁନ ପୁତ୍ର, ପଚାରଇ ପୁଣି ଗଙ୍ଗା ନଦୀର ତଟ। ଝିଅ କୁଆଡ଼େ ଗଲା କି ଆପଣ ଦେଖିଅଛ? ଉପରକୁ ବାବୁ ଟିକେ ଅନାଇ ଦେଲା, ଝିଅ କାନ୍ଦିବାର କର୍ଣ୍ଣରେ ଶୁଭିଲା। ମାକୁ ଯାଇ ଯେ କୁମର କହଇ, ମୋ ପତ୍ନୀ କି କୋପାମର ନେଉଛି ଚୋରାଇ। ମାଲ ଦେଖ ବିମାନ ଉପର ସୁନ୍ଦରୀ କାନ୍ଦୁଛି ପ୍ରାଣର ବିକଳ। ଚିତ୍ରାଙ୍ଗଦା କହଇ, ମୋ ବବୁ ବାହାନ, ତୋହର ବାପାରେ ଅଟନ୍ତି ଅର୍ଜୁନ, ଅର୍ଜୁନର ମହତର ଖରେ ନନ୍ଦନ। ଯୋ ପାମର ତୋ ପତ୍ନୀକି ନେଉଛି ଚୋରାଇ, ତାର ଗଣ୍ଡି ଠାରୁ ମୁଣ୍ଡକୁ ଦିଅରେ ଛିଣ୍ଡାଇ। ମନ ଭେଦି ସରକୁ ପୁଅ ଗୁଣେ ଯୋଖିଲା, ହେ ବାବୁ ମାନେ, ମନ ଭେଦି କି ଆଜ୍ଞା ଦେଲା। ଯୋଉ ପାମର ମୋ ପତ୍ନୀକୁ ନେଉଛି ଚୋରାଇ ରେ, ମନ ଭେଦି କେବେ ଡରିବୁ ନାହିଁ, ତାର ଗଣ୍ଡି ଠାରୁ ମୁଣ୍ଡକୁ ଦିଅରେ ଛିଣ୍ଡାଇ। ଆକାଶ ମାର୍ଗରେ ମନ ଭେଦି ଗଲା, କିଛି ଦୂର ବାଟ ଇନ୍ଦ୍ର ପୁଅ ଯାଇଥିଲା। ମନ ଭେଦି ସର ଯାଇ ଗଳାରେ ପଡ଼ିଗଲା, ପବନ ଘାତରେ ମୁଣ୍ଡ ଉଡ଼ାଇ ନେଲା। ଇନ୍ଦ୍ର ଗୋଡ଼ ତଳେ ସେହି ମୁଣ୍ଡ ଫିଙ୍ଗି ଦେଲା। ଗଣ୍ଡି ସହିତରେ ଭାର୍ଯ୍ୟାକୁ ଧରିଣ, ମାର ପାଶକୁ ଫେରିଲା ସରାସନ। ଯେବେ ଚିତ୍ରାଙ୍ଗଦା ନାରୀ ଝିଅକୁ ଦେଖଇ, କେତେ ଦିନେ ତତେ ଗଢ଼ିଥିଲା ବିହି। ଗୋଟିଏ ଜାନୁ ପରେ ଝିଅକୁ ବସାଇଲା, ଡାହାଣ ଜାନୁ ପରେ ପୁଅକୁ ବସାଇଲା। ପୁଅ ଝିଅ ମୁଖରେ ମା ଚୁମ୍ବ ଦେଲା। ଏଣେ ଚିତ୍ରସେନ ମୁଣ୍ଡ ଉଡ଼ି ଉଡ଼ି ଯାଇ ଇନ୍ଦ୍ର ଗୋଡ଼ ତଳେ ପଡ଼ିଲା ହେ ଭାଇ। ଦେଖି ଇନ୍ଦ୍ର ରାଜା ଯେ ତାଟକା ହୁଅନ୍ତି, କିଏ ମୋ ଚିତ୍ରସେନକୁ ମାରିଲା ବୋଲନ୍ତି। ମୋ ଅନ୍ଧ ଲହୁଡ଼ି, ମୋର ଆଶାର ବାଡ଼ି, ଯାଇଥିଲା ବାରୁଣୀ ସ୍ନାନ ପାଇଁ। କୋ ପାମର ଚଣ୍ଡାଳ କେଡ଼େ କର୍ମ କଲା, ମୋର ଚିତ୍ରସେନ ପୁଅକୁ ପ୍ରାଣରେ ମାରିଲା। ଏଣେ ରାଗରେ ଜର୍ଜର ହୋଇଲେ ସୁରପତି, ବବୁ ବାହନ ଇନ୍ଦ୍ରକୁ ହୋଇବ ଯେ ନାତି। ନାତିଏ କର୍ମ କରିବାର ଇନ୍ଦ୍ର ନ ଜାଣନ୍ତି। ବଜ୍ରବାଣଙ୍କୁ ଇନ୍ଦ୍ର ହସ୍ତରେ ଧଇଲେ, ହେ ବାବୁ ମାନେ, ବଜ୍ରକୁ ଆଜ୍ଞା ଦେଲେ। ମୋ ପୁଅକୁ ଯିଏ ମାରିଛି ରେ ବାବୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରେ ବୁଲିବୁ, ତୁ ମଧ୍ୟ ତାର ମୁଣ୍ଡ ଛିଣ୍ଡାଇ ଦେବୁ। ସିଏ ଯେମିତି ମୁଣ୍ଡକୁ ଆଣିଛି ରେ ଉଡ଼ାଇ, ତୁ ମଧ୍ୟ ତାର ମୁଣ୍ଡକୁ ନେବୁ ରେ ଉଡ଼ାଇ, କୋ ନିର୍ଜନ ବନରେ ଫିଙ୍ଗି ଦେବୁ ନେଇ। ଇନ୍ଦ୍ରଙ୍କର ବଜ୍ର ନାଗ ସର୍ପ ବିଷ, ଆଉ ଇନ୍ଦ୍ରଙ୍କର ବଜ୍ର କେବେ ଆନ ନୋହିବ। ଆକାଶ ମାର୍ଗରୁ ବଜ୍ର ବାଣ ଖସିଲା, ବବୁ ବାହନ ଗଳାରେ ଯାଇ ପଡ଼ିଗଲା। କଟା ବୃକ୍ଷ ପରି ପୁଅ ଢଳି ପଡ଼ିଲା, ମା ଚିତ୍ରାଙ୍ଗଦା ଦେଖି ମୂର୍ଚ୍ଛା ହୋଇଗଲା। ମା ଗଙ୍ଗା ମହାମାଇ, କି ଦକ୍ଷିଣା ଦେଲୁ? ବାରୁଣୀ ପାଳିବାରୁ ମା କି ନ୍ୟାୟ ତୁ କଲୁ? ପଛ ପଟକୁ ସତୀ ଦେଲା ନାହିଁ, ରାଜା ଦୁହିତାକୁ ଝିଙ୍ଗାସି କହଇ। କାଳ କୂଳ ଡାଙ୍କୁଣୀ କୁଠେ ଥିଲୁ ରହି? ପୁଅର ଗଳାରେ ବର୍ଣ୍ଣମାଳା ଦେଲୁ ନେଇ। ତୋ ଯୋଗୁ ମରିଲା ମୋ ଏକଇର ନନ୍ଦନ, ଦୈବରେ ତୋ ଯୋଗୁ ମୁଁ ହୋଇଲି ଆଣ୍ଠୁ କୁଡ଼ି। ଶାଶୁର ଝିଙ୍ଗାସି ବାଣୀକି ଶୁଣିଲା, କଟା ହେବା ଗଣ୍ଡିକୁ ହସ୍ତରେ ଧଇଲା। ମାଗୋ, ମୁଁ ଯଦି ସତୀ, ସେ ମୋହର ପତି, ଆଉ ଗଙ୍ଗା ଜଳ ଧରି ମୁଁ ସତ୍ୟ କରୁଅଛି। ଯୋଉଠେ ପଡ଼ିଥିବ ମୁଣ୍ଡ ତାଙ୍କର, ଖୋଜି ମୁଁ ଆଣିଦେବି ତୁମ ପାଶର। ଧର୍ମ ଜନନୀ ଆଗେ ଝିଅ ସତ୍ୟ କରିଲା, କଟା ହେବା ଗଣ୍ଡି ମୁଣ୍ଡରେ ଧଇଲା। ଯେତେବେଳେ ଗଣ୍ଡି ମୁଣ୍ଡରେ ଧଇଲା, ବହୁଥିବା ପବନ ବନ୍ଦ ହୋଇଗଲା। କମ୍ପିଗଲା ଯୋଗାସନ ନାରାୟଣଙ୍କର, ବେଦ ଲେଖା ହେଲା ବ୍ରହ୍ମାଦେବଙ୍କର। ଏଣେ ଶାଶୁ ବୋହୂ ମୁଣ୍ଡ ଖୋଜି ଖୋଜି ଗଲେ, ମୁଣ୍ଡ ଯାଇ ପଡ଼ିଛି ହିଡ଼ିମିକି ବନରେ। ବେଲ ମୂଳେ ଶାଶୁ ବୋହୂ ଗଲେ ପହଞ୍ଚି, ସମ୍ପୂର୍ଣ୍ଣ ଚନ୍ଦ୍ର ପରି ସେହି ମୁଣ୍ଡଟି ଦିଶୁଛି। ବାଘ କି ଶୃଗାଳ ସେ ମୁଣ୍ଡ ନ ଖାଇଛନ୍ତି, ଖାଇବେ କେମିତି? ସତୀ ନାରୀ ଯେଣୁ ସତ୍ୟବ୍ରତ କରିଛି। କାନ୍ଦିଲେ ଶାଶୁ ବୋହୂ, କାନ୍ଦିଲେ ଶାଶୁ ବୋହୂ ବେଲ ମୂଳେ ବସିଣ। ହେ ଜଗମୋହନ, ହେ ପତିତ ପାବନ, କେଡ଼େ ବଡ଼ ଦଣ୍ଡ ଦେଲ ହେ ନାରାୟଣ। ଯେହେତୁ ହିଡ଼ିମିକି ବନରେ ମୁଣ୍ଡ ପଡ଼ିଛି, ହିଡ଼ିମିକି ଗର୍ଭରୁ ଗୋଟିଏ ପୁଅ ଜନମିଛି, ନାମ ଘଟୋତ୍କଚ। ଭୀମର ଔରସୁ ପୁତ୍ର ହୋଇଛି ଜାତ। ବେଲ ମୂଳେ ଆସି ଭୀମ ପୁତ୍ର ମିଳିଲା, କେଉଁ ଦେଶେ ଘର କହ ନାରୀ ବୋଇଲା। ଶୁଣ ହେ ଭାଇମାନେ, ଡେରିଣ ଦୁଇ କନ, ମଙ୍ଗଳା ମହାଭାରତର ଏ ବିବରଣ। ପଚାରଇ ଏଣେ ଭୀମର ନନ୍ଦନ, କେଉଁ ଦେଶେ ନାରୀ ବର ତୋହରି ଘର, ଆଉ କାହିଁକି କାନ୍ଦୁଛୁ ଆସି ଏ ବନର? ଚିତ୍ରାଙ୍ଗଦା କହଇ, ଶୁଣରେ ନନ୍ଦନ, ମରିଯାଇଛି ମୋ ପୁତ୍ର ବବ୍ରୁବାହନ। ମୁଣ୍ଡ ଖୋଜି ଖୋଜି ବାବୁରେ ଆସିଲୁ, ଏଇ ବନରେ ବାବୁରେ ତାହା ଦେଖିଲୁ। ତୁ କିଏ ବାବୁରେ, କାହାର ନନ୍ଦନ, ଆଉ କାହିଁକି କାନ୍ଦୁଛୁ, ଆଉ କାହିଁକି ବୁଲୁଛୁ ଆସି ଏ ବନର? ଘଟୋତ୍କଚ କହଇ, ମୋ ପିଅର ଭୀମ, ହିଡ଼ିମିକି ଅଟନ୍ତି ଯେ ଜନନୀ ମୋର। ତୁମ୍ଭେମାନେ ଅଟ କିଏ ନାରୀ ଦୁଇ? ସେତେବେଳେ ଚିତ୍ରାଙ୍ଗଦା ଦିଏ ବୁଝାଇ, ଆରେ ଅର୍ଜୁନ ଅଟନ୍ତି ମୋ ଜୀବ ଜୀବନ, ମୁଁ ତାଙ୍କ ନାରୀ, ଚିତ୍ରାଙ୍ଗଦା ମୋ ନାମ। ଏ ଯୋ ଝିଅରେ ତ୍ରିପୁର ସୁନ୍ଦରୀ, ମୋର ପୁଅ ବବ୍ରୁବାହନକୁ ଥିଲା ରେ ବରି। ସ୍ୱର୍ଗର ରାଜା ଇନ୍ଦ୍ର ଅନ୍ୟାୟ କଲା, ବଜ୍ରବାଣକୁ ମର୍ତ୍ତ୍ୟକୁ ପଠାଇଲା। ମୋର ପୁଅର ମୁଣ୍ଡକୁ ଇନ୍ଦ୍ର ଛିଣ୍ଡାଇଲା। ଅର୍ଜୁନ ନାମ ଶୁଣେ ଯେବେ ଭୀମର ନନ୍ଦନ, ମା ମା ବୋଲି ପୁଣି ହେଲା ମାନ୍ୟ। ମାଗୋ, ଅର୍ଜୁନ ମୋ ଦଦା ଅଟନ୍ତି, ଇନ୍ଦ୍ର ପାମର ମୋ ଭାଇ କି ଦେଇଛି ଏ ଶାସ୍ତି। ସାନ ଭାଇ କି ଯଦି ବିପଦ ହେବ, ତାହେଲେ ଯଦି ବଡ଼ ଭାଇ ତା ଥିବ, ଭାଇର ବିପଦେ ଭାଇ ନିଶ୍ଚୟ ସାହାଯ୍ୟ ନେବ। ଖୁଡ଼ିର ଆଗେ ପୁତ୍ର ସତ୍ୟ କରିଲା, ତ୍ରିବାର ପୁଣି ସତ୍ୟକୁ କରଇ। ଇନ୍ଦ୍ର ଯଦି ମୋ ଭାଇ ମୁଣ୍ଡ ଅଛି ଛିଣ୍ଡାଇ, ମୁଁ ଯଦି ଭୀମ ଔରସୁ ଜନମ, 3 ଦିନେ ଇନ୍ଦ୍ର ମୁଣ୍ଡ ମୁଁ ଦେବି ଛେଦିଣ। ମାଗୋ, ଏତିକି ବିନତି ମୋର, ବିଦାୟ ଦିଅ, ମୁଁ ଯାଉଛି ସ୍ୱର୍ଗପୁର। ଜନନୀ ପାଦ ଧୂଳି ମୁଣ୍ଡେ ଲଗାଇ ଲୁହାର ଗଦାକୁ ସେ ହସ୍ତରେ ଧରି ଯାଉଛି ପୁଅ ଇନ୍ଦ୍ରକୁ ମାରିବା ପାଇଁ। ଆକାଶ ମାର୍ଗକୁ ଉଠିଛି କୁମର, ମନ ଜାନେ ଯାଉଥିଲେ ନାରଦ ତପସୀର। ଭୀମର ପୁତ୍ରକୁ ବାଟରେ ଭେଟିଲେ, କୁଆଡ଼େ ଯାଉଛୁରେ ବାବୁ ବୋଇଲେ। ସର୍ବ ବିଷୟ ଘଟୋତ୍କଚ ଦେଲା କହି, ଯାଉଛି ଇନ୍ଦ୍ରକୁ ମୁଁ ମାରିବା ପାଇଁ। ଶୁଣି ନାରଦ ଯେ ବଡ଼ ଆଶ୍ଚର୍ଯ୍ୟ ହେଲେ, ଅସଲ ଯୁଦ୍ଧ ଲାଗିଯିବ ବୋଇଲେ। ତକ୍ଷଣେ ଇନ୍ଦ୍ର ପାଶେ ପହଞ୍ଚିଲେ, ହେ ସୁରପତି ସରିଲା ସମ୍ପତ୍ତି, ପଡ଼ିଲା ବିପତ୍ତି। ପଠାଇଥିଲୁ ବାବୁରେ ଯେଉଁ ବଜ୍ର ଶକ୍ତି, ଜଣେ ବଡ଼ ଲୋକର ମୁଣ୍ଡକୁ ଦେଲାରେ ଛିଣ୍ଡାଇ। ତା ସପକ୍ଷରେ ତା ବଡ଼ ଭାଇ ଆସୁଅଛି, ତୋର ମୁଣ୍ଡ ଦେବ ଛିଣ୍ଡାଇ। ହରିହର ବ୍ରହ୍ମ ହେଲେ ତୋର ରକ୍ଷା ନାହିଁ। ଶୁଣି ଇନ୍ଦ୍ର ରାଜା ବଡ଼ କାତର ହେଲେ, ବିପଦୁ ପରିତ୍ରାଣ କୁହ ବୋଇଲେ। ନାରଦ ବୋଇଲେ ତୋର ପରିତ୍ରାଣ କେବଳ ରଖିପାରନ୍ତି ସେ ଚକା ନୟନ। ତକ୍ଷଣେ ଡାକିଲେ ଇନ୍ଦ୍ର, ହେ ନାରାୟଣ, ହେ ଜଗମୋହନ, ତୁମ୍ଭେ ନ ରଖିଲେ ପ୍ରଭୁ ସରିଗଲା ପ୍ରାଣ। ଏଣେ ଗରୁଡ଼ ପୃଷ୍ଠରେ ବସି ଭାବଗ୍ରାହୀ ଇନ୍ଦ୍ର ପାଶେ ମିଳିଲେ ପ୍ରଭୁ କମଳା ସ୍ୱାଇଁ। କି ବିପଦ ପଡ଼ିଛି କୁହ ଇନ୍ଦ୍ର ରାଜନ। ଇନ୍ଦ୍ର ବୋଇଲେ ପଚାରନ୍ତୁ ନାରଦଙ୍କୁ ଏ ସ୍ଥାନ। ସର୍ବ ବିଷୟ ନାରଦ ଦେଲେ କହି, କାହାର ପୁତ୍ର ବୋଲି ବୋଇଲେ ଭାବଗ୍ରାହୀ। ନାରଦ ଭାବିଲେ ଯଦି ପରିଚୟ ଦେବି, ଏମାନଙ୍କ କନ୍ଦଳ ଦେଖି ନ ପାରିବି। ବୋଇଲେ ନାରଦ କେଉଁ ଦେଶେ ତା ଘର, କାହାର କୁମର, ମାତ୍ର ଲୁହାର ଗୋଟିଏ ଗଦା ଧରିଛି ହସ୍ତର। ପ୍ରତିଜ୍ଞା କରିଛି ଖୁଡ଼ିର ଆଗରେ, 3 ଦିନ ମାରିବ ଇନ୍ଦ୍ର ସ୍ୱର୍ଗରେ। ଶୁଣି ନାରାୟଣ ବଡ଼ ଆଶ୍ଚର୍ଯ୍ୟ ହେଲେ, ବିପଦୁ ପରିତ୍ରାଣ କୁହ ବୋଇଲେ। ହେ ନାରଦ ମହର୍ଷି ଦିଅନ୍ତୁ କହିଣ, କିପରି ଇନ୍ଦ୍ର ରାଜା ହୋଇବେ ପରିତ୍ରାଣ। କହୁଛନ୍ତି ନାରଦ ଶୁଣ ହେ ନାରାୟଣ, ତ୍ରେତୟା ଯୁଗର ମଲ୍ଲ ହନୁମାନ। ସେ ଆସିଲେ ଇନ୍ଦ୍ର ରାଜା ହୋଇବେ ପରିତ୍ରାଣ। ହନୁକୁ ସ୍ମରଣ କଲେ ଭଗବାନ, ଏଥର କି ଇନ୍ଦ୍ର ହୋଇବେ ପରିତ୍ରାଣ। ନାରଦ ଭାବିଲେ ଅସଲ ହୋଇଛି, ବାପା ପୁତ୍ର କନ୍ଦଳ ମୁଁ ନେତ୍ରେ ଦେଖିବିଟି। ନାରଦ କହୁଛନ୍ତି ଶୁଣ ହେ ନାରାୟଣ, ତ୍ରେତୟା ଯୁଗର ମଲ୍ଲ ହନୁମାନ। ସେ ସମୟରେ ଅସୁର ସଙ୍ଗେ କରୁଥିଲେ ରଣ। ସମୟ ତୁଟିଲା ଏବେ ବୃଦ୍ଧ ହୋଇଛନ୍ତି, ଯୁବା ସଙ୍ଗେ କେବେ ଯୁଦ୍ଧ କରିପାରିବେ କି? ନିଶ୍ଚୟ ଇନ୍ଦ୍ରକୁ ପଡ଼ିବ ବିପତ୍ତି। କହନ୍ତି ନାରାୟଣ କୁହ ବ୍ରହ୍ମାନନ୍ଦନ, ଆଉ କିଏ ଆସିଲେ ଇନ୍ଦ୍ର ହୋଇବେ ପରିତ୍ରାଣ। ନାରଦ କହୁଛନ୍ତି ଶୁଣ ଜଗମୋହନ, ହସ୍ତିନାରେ ଅଛନ୍ତି ପାଣ୍ଡବ 5 ଜଣ। ସେ ଆସିଲେ ଇନ୍ଦ୍ର ହୋଇବେ ପରିତ୍ରାଣ। ଅଦୃଶ୍ୟରେ ଚିନ୍ତା କଲେ ଭାବଗ୍ରାହୀ, ତତକ୍ଷଣେ ଆସିଗଲେ ପାଣ୍ଡବ ପାଞ୍ଚ ଭାଇ। ହେଲା ହେଲା ବୋଲି ଋଷି ତାଳି ମାରଇ। ହନୁଙ୍କୁ କହିଲେ ପ୍ରଭୁ ଭଗବାନ, ଗଡ଼ ଗୋଟିଏ ବେଗେ କର ନିର୍ମାଣ। ହନୁମାନ ତାର ଲାଞ୍ଜକୁ ଗୁଡ଼ାଇଲା, ସୁବଳ ଶିଖରେ ଯେମିତି ଗଡ଼ ହୋଇଥିଲା ସେମିତି ଏକ ଗଡ଼ ତୟାର କଲା। ପୂର୍ବରେ ଜଗିଲେ ପାଣ୍ଡବ ଅର୍ଜୁନ, ପଶ୍ଚିମରେ ଜଗିଛନ୍ତି ବୀର ଭୀମସେନ, ଉତ୍ତର ଦକ୍ଷିଣରେ ନକୁଳ ସହଦେବ, ଯୁଧିଷ୍ଠିରକୁ ଡାକି ବୋଇଲେ ପଦ୍ମନାଭ। 100 ପାଖୁଡ଼ାରେ ଏକ ପଦ୍ମପୁଷ୍ପ କଲେ, 99 ପାଖୁଡ଼ାରେ ଇନ୍ଦ୍ରକୁ ରଖିଲେ, ଯୁଧିଷ୍ଠିର କୋଳେ ସେ ପୁଷ୍ପକୁ ଦେଲେ। ବସିଲେ ପୁଷ୍ପ ଧରି ଯୁଧିଷ୍ଠିର, ହନୁ ଉପରେ ଉଡ଼ୁଛି ଗରୁଡ଼ ପକ୍ଷୀ, ତା ଉପରେ ସୁଦର୍ଶନ ଚକ୍ର ବୁଲୁଛି। ସୁଦର୍ଶନକୁ ଚାହିଁ ବୋଇଲେ ଭଗବାନ, ଶତ୍ରୁ ଦେଖିଲେ ନ ମାନିବୁ ଏ ସ୍ଥାନ, ମାଛିଟିଏ ପଡ଼ିଲେ ବି ନବଖଣ୍ଡ ଦେବୁ କରିଣ। ପ୍ରଭୁଙ୍କର ଆଜ୍ଞା କେବେ ଅବଜ୍ଞା ନାହିଁ, ଅର୍ଜୁନକୁ ଡାକି ବୋଇଲେ ଭାବଗ୍ରାହୀ। ଦିନକୁ ଦଇବରେ 4 ପ୍ରହର, ରାତ୍ରଟି ବାବୁମାନେ 4 ପ୍ରହର, ଦିନକୁ ଆସୁଥିବି ମୁଁ 4 ଥର, ଜାଗ୍ରତରେ ଥିବ ହେ ପାର୍ଥ ବୀର, ଆସୁଛି କିଏ ମର୍ତ୍ତ୍ୟର ବଳିଆର। ଏତିକି କହିଦେଇ ପଳାଇଲେ ଭାବଗ୍ରାହୀ। ହନୁର ଗଡ଼ ମଧ୍ୟରେ ଇନ୍ଦ୍ର ରାଜା ଲୁଚି ଥାଇ। ଏହି ସମୟରେ ଭୀମର ନନ୍ଦନ ଲୁହାର ଗଦା ଧରି ହୋଇଲା ହାଜର। ପଶ୍ଚିମ ଦିଗେ ପୁଅ ପ୍ରବେଶ ହେଲା, କିଏ ରେ ଜଗୁଆଳି ବୋଲି ବାପାଙ୍କୁ ବୋଇଲା। ପୁତ୍ର ବୋଲି ତ ଭୀମ ନ ଜାଣିଛି, ବାପା ବୋଲି ମଧ୍ୟ ପୁଅ ଦିନେ ନ ଦେଖିଛି। ଆରେ କେତେ ଦରମା ତୋ ସାଉକାର ଦେଉଛି, ଛାଡ଼ିଦେ ଦ୍ୱାର ଆରେ ରେ ବିଦେଶୀ, ଇନ୍ଦ୍ର ପାମର ଏ ଗଡ଼ରେ ଲୁଚିଛି, ପାମର ଇନ୍ଦ୍ରର ମୁଣ୍ଡ ଦେବି କାଟି। ରାଗରେ ଜର୍ଜର ହୋଇଲା ଭୀମସେନ, ପିଲା ବୋଲିଣ କ୍ଷମା ଦେଲି କରିଣ। ହସି ଦେଲା ଶୁଣି ଭୀମର ନନ୍ଦନ, କାହାକୁ ପିଲା ବୋଲି ବୋଲୁ ଏ ସ୍ଥାନ। ଆରେ ପିଲା ସାପ ଠାରେ ଯଦି ବିଷ ନାହିଁ, ଏମିତି ଯେ ପିଲା ହୋଇଲେ ଭାବଗ୍ରାହୀ, 7 ଦିନେ ପୁତନା ପ୍ରାଣ ନେଲେ ସେହି। ଆରେ ଏମିତି ଯେ ପିଲା ରୂପ ବଳି ଦ୍ୱାରେ, ବାମନ ରୂପରେ ମାୟାଧର ହେଲେ, କାହାକୁ ପିଲା ବୋଲି ଭାବୁ ଏଠାରେ। ତୋ ଦେହରେ ଯଦି ଅଛି ରେ ବଳ, ମୋ ସହିତ ପାମର କର ସମର। ଲାଗିଗଲା ଯୁଦ୍ଧ ବାପା ପୁତ୍ରଙ୍କର, ଆକାଶ ମାର୍ଗରେ ନାରଦ ଦେଖନ୍ତି, ଲାଗୁ ଲାଗୁ ବୋଲି ଧୂଳି ଦେଲେ ଛିଞ୍ଚି। ବାଳି ସୁଗ୍ରୀବ ପରି ଦୁଇ, ସ୍ୱର୍ଗପୁରରେ ଲାଗିଗଲା ଲଢ଼ାଇ। ଆହେ ପବନ ବ୍ରିଜରୁ ହନୁମାନ ଜନ୍ମ, ପବନର ପୁତ୍ର ପୁଣି ଅଟଇ ଭୀମ। ହନୁମାନ ଗଡ଼ ଉପରେ ବସି ଦେଖୁଥିଲା, ଘଟୋତ୍କଚ ଭୀମକୁ ମାଡ଼ି ବସିଲା। ହନୁ ବୋଇଲା ମୋ ଭାଇର ଗଲା ଜୀବନ, ଗରୁଡ଼କୁ ଡାକି ବୋଇଲା ସେ ସ୍ଥାନ। ଆରେ ପକ୍ଷଘାତରେ 49 ପବନ ବୁହାଇ, ସେ ପାମର ଚଣ୍ଡାଳକୁ ଦିଅରେ ଉଡ଼ାଇ। ପକ୍ଷଘାତରେ ଗରୁଡ଼ 49 ପବନ ବହିଲା, ହଜାର ଗୁଣରେ ଭୀମ ପୁତ୍ର ପଡ଼ିଲା। ସେହି ଦିନକୁ 3 ଦିନ ହୋଇଲା ପୂର୍ଣ୍ଣ, ଖୁଡ଼ି ଆଗରେ ସତ୍ୟ କରିଛି ଭୀମ ନନ୍ଦନ। କ୍ଷତ୍ରିୟମାନଙ୍କ ଏମିତି ଧର୍ମ ଅଛି, ନିୟମ ବିତିଗଲେ ପୁନର୍ବାର ଯୁଦ୍ଧ ନ କରନ୍ତି। 3 ଦିନ ତ ହୋଇଲା ପୂର୍ଣ୍ଣ, ଲୁହାର ଗଦାକୁ ଧଇଲା ଭୀମର ନନ୍ଦନ। ଯେହେତୁ ଖୁଡ଼ି ଆଗେ ସତ୍ୟ କରିଛି, 3 ଦିନେ ଇନ୍ଦ୍ରକୁ ଯଦି ନ ମାରି ପାରିବି, ତାହେଲେ ଗଙ୍ଗା ନଦୀରେ ମୁଁ ଝାସ ଦେବି। ଆହେ ଆହେ, 3 ଦିନ ତ, ଆହେ, 3 ଦିନ ତ ହୋଇଲା ପୂର୍ଣ୍ଣ, ଲୁହାର ଗଦାକୁ ଧଇଲା ଭୀମର ନନ୍ଦନ। ଝାସ ଦେବି ବୋଲି ଜଳରେ ପଶଇ, ଏଣେ ମଙ୍ଗଳା ମହାଭାରତ କେମିତି ଲିଖଇ?